ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ମୋର ଗାଧେଇ ସାରି ଠାକୁର ପୂଜା କରିବା ପାଇଁ ଚାଲିଲି। ତାପରେ ମୁଁ ମୋର ଖାଇବାର ଖାଇ ନେଉଛି ଜଲ୍ଦି ଜଲ୍ଦି। ଜଲ୍ଦି ଖାଇଲେ ମୋତେ ରୋଷେଇ କରିବାରେ ପୁଣି ଅଛି ଦ୍ୱିପହର ପାଇଁ, ତା ସାଙ୍ଗକୁ ଟିଫିନ୍ ରେଡ଼ି କରିବା ପାଇଁ ଅଛି। ତାପରେ ମୁଁ ମୋର ମାଛ ପ୍ଲେଟ୍ ଧରିକି ଟିକେ ଷ୍ଟାଇଲ୍ ମାରି ନେଉଛି। ତାପରେ ମୁଁ ରୋଷେଇ କରିବା ଟାଇମ୍ରେ ସ୍ୱାମୀ ଚାଲି ଆସିଥିଲେ ମସ୍ତ ଟିକେ ଲାଗିବା ପାଇଁ, ବଟ୍ ସେ ଜାଣିନଥିଲେ ଯେ ମୁଁ ଭିଡ଼ିଓ କରୁଛି ବୋଲି। ସେ ପୁଣି ଚାଲିଗଲେ। ତାପରେ ମୁଁ ମୋର ରୋଷେଇ କମ୍ପ୍ଲିଟ୍ କରିସାରିବା ପରେ ସ୍ୱାମୀଙ୍କୁ ଖାଇବା ପାଇଁ ଦେଇଥିଲି। ସେ ଖାଇସାରି କ'ଣ କହୁଛନ୍ତି ଦେଖନ୍ତୁ। ତାପରେ ମୁଁ ମୋର ଟିଫିନ୍ ରେଡ଼ି କରିନେଲି। ଟିଫିନ୍ ଦେଇଛି ମାଛ ତରକାରୀ, ଅଣ୍ଡା ଭୁଜି, ତାପରେ ଟିକେ ପରଟା ଦେଇଛି। ଟିଫିନ୍ ରେଡ଼ି ହେଇସାରିବା ପରେ ମୁଁ ସ୍ୱାମୀଙ୍କୁ ନେଇକି ଦେଇଦେଇଛି। ତାପରେ ସେ ବାହାରି ଗଲେ ଡ୍ୟୁଟି। ତ ତାଙ୍କ ପଛେ ପଛେ ମୁଁ ଆସିବାରୁ ଦେଖିଲି ଏତେ ଜୋରସେ ଖରା। ତଥାପି ସେ ଡ୍ୟୁଟି ବାହାରି ଗଲେ, କାହିଁକି ନା ଯେତେବେଳେ ବି ତାଙ୍କର କଲ୍ ଆସେ, ସେ ଡ୍ୟୁଟି ଯିବା ପାଇଁ ନିହାତି ବାଧ୍ୟ ହୁଅନ୍ତି। ଖରା ହଉ, ବର୍ଷା ହଉ, ରାତି ହଉ, ଯିବା ପାଇଁ ବାଧ୍ୟ। ତାପରେ ସେ ଡ୍ୟୁଟି ଚାଲିଗଲେ। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି